ନମସ୍କାର, ଆଜି ମୁଁ ଆପଣମାନଙ୍କୁ ବଡ଼ ଦେଉଳିରେ କେମିତି କଦଳୀ ବଡ଼ା ତିଆରି କରାଯାଏ କରିକି ଦେଖାଇବି। ଆମ ଓଡ଼ିଆ ଘରେ ତ କଦଳୀ ବଡ଼ ହୋଇଥାଏ, କିନ୍ତୁ ବଡ଼ ଦେଉଳରେ ଟିକେ ଭିନ୍ନ ପ୍ରକାରର କରାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସର୍ବଶେଷ ଭୋଗ ବଡ଼ସିଂହାର ଧୂପରେ ପ୍ରତ୍ୟେକ 15 ମୂର୍ତ୍ତି ବା 15ଟି କଦଳୀ ବଡ଼ା ପନ୍ତିରେ ବଢ଼ାଯାଇ ଭୋଗ ନୈବେଦ୍ୟ ହୋଇଥାଏ। ଆଉ ଏହି 15ଟି କଦଳୀ ବଡ଼ାରୁ ଯଥାକ୍ରମେ ବଡ଼ସିଂହାର ଧୂପରେ ସୁଦର୍ଶନଙ୍କ ବାଡ଼ରେ 2ଟି, ବଳଭଦ୍ରଙ୍କ ବାଡ଼ରେ 4ଟି, ମା ସୁଭଦ୍ରାଙ୍କ ବାଡ଼ରେ 5ଟି ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ 4ଟି ଲେଖାଏଁ ଭୋଗ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ସେହି କଦଳୀ ବଡ଼ା ତିଆରି କେମିତି ହୁଏ କରିକି ଦେଖାଇବି। ପ୍ରଥମେ ତ ଆମେ କଦଳୀ ବଡ଼ା ତିଆରି କରିବା ପାଇଁ କିଛି କଞ୍ଚା କଦଳୀକୁ ନେବା। ଏ ଦେଖନ୍ତୁ, ମୁଁ କିଛି କଞ୍ଚା କଦଳୀକୁ ନେଇଛି, ତାକୁ ଭଲ ଭାବରେ ଧୋଇଦେଲା ପରେ ସେଥିରୁ ଚୋପା ଛଡ଼ାଇ ନେଇଛି। ଚୋପା ଛଡ଼ାଇ ନେଲା ପରେ ଏହାକୁ ଅଳ୍ପ ପାଣିରେ ଫୁଟେଇ ନେବା। ଦେଖିବେ ଯେମିତି କଦଳୀ ପୁରା ଭଲ ଭାବରେ ସିଝିଯିବ ସେତିକି ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବେ। ଦେଖନ୍ତୁ, ମୁଁ ଯେଉଁ କଦଳୀକୁ ସିଝାଉଥିଲି ସେଇଟା ସିଝି ଆସିଲାଣି। ଏବେ ଏହାକୁ ଆମେ ପାଣିରୁ କାଢ଼ିକି ଥଣ୍ଡା ହେବାକୁ ରଖିଦେବା। ପୁରା ଥଣ୍ଡା ହୋଇଗଲା ପରେ ଏହାକୁ ଭଲ ଭାବରେ ଚକଟି ନେବା। ଏହାକୁ ପୁରା ଭଲ ଭାବରେ ଚକଟି ନେଲା ପରେ ଏବେ ଏଥିରେ କିଛି ମସଲା ପାତି ଦେବା। ଏଇ ଯେମିତି ନେଇଥିବା ଜିନିଷକୁ ଦେଖିକି କିଛି ଲୁଣ, ଗୋଟା ଜିରା, ଅଦା, ଛେଚା, ଏଠି ନଡ଼ିଆ ପରା ନେଇଛି। ପ୍ରକୃତରେ ନଡ଼ିଆ ଖୁଦିର ବ୍ୟବହାର କରାଯାଏ। ଆପଣମାନେ କିଛି ନଡ଼ିଆ ଖୁଦି ଦେଇଦେବେ, ଅଳ୍ପ ହେଙ୍ଗୁ ଏବଂ କିଛି ଗୋଲମରିଚ ଗୁଣ୍ଡକୁ ଦେଇଦେବା। ତାପରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ତାପରେ ଆପଣମାନେ ଚାହିଁଲେ ଏହାକୁ ଛୋଟ ଛୋଟ ଗୋଳାମ କରିକି ମଧ୍ୟ ରଖିଦେଇପାରିବେ, ଯେମିତିକି ଭାଜିବାକୁ ସୁବିଧା ହେବ। ଏ ଦେଖନ୍ତୁ, ଭାଜିବା ପାଇଁ ମୁଁ ଘିଅକୁ ଗରମ କରିନେଇଛି। ଘରେ ଚାହିଁଲେ ଆପଣମାନେ ତେଲର ମଧ୍ୟ ବ୍ୟବହାର କରିପାରିବେ। ତାପରେ ସେହି କଦଳୀ ଚକଟାକୁ ଛୋଟ ଛୋଟ ଗୋଲ ଗୋଲ ଚେପଟା ବଡ଼ ଆକାରର କରିକି ଆମେ ଏହାକୁ ଛାଣି ନେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ମୁଁ କଦଳୀ ଚକଟାକୁ ଛୋଟ ଛୋଟ ଗୋଲ ଗୋଲ କରିକି ଛାଣି ନେଇଛି। ଚୁଲିର ଆଞ୍ଚକୁ ମିଡ଼ିୟମ୍ରେ ରଖିକି ଦୁଇ ପାଖ ପୁରା ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଆମେ ବଡ଼ାଗୁଡ଼ିକୁ ଛାଣି ନେବା। ବଡ଼ାଗୁଡ଼ିକ ପୁରା ଭଲ ଭାବରେ ଛାଣି ହୋଇଗଲା ପରେ ଏବେ ଆମେ ଏହାକୁ ଘିଅରୁ କାଢ଼ି ନେବା। ଏଇ ଦେଖନ୍ତୁ, ବର୍ତ୍ତମାନ ବଡ଼ ଦେଉଳରେ ହେଉଥିବା କଦଳୀ ବଡ଼ା ତିଆରି ହୋଇଗଲା। ଏ କଦଳୀ ବଡ଼ା ବିଷୟରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲିଯାଇଛି। ବଡ଼ ଦେଉଳରେ ସାଧାରଣତଃ 2 ପର୍ଯ୍ୟାୟରେ ଏ ବଡ଼ା ପ୍ରସ୍ତୁତ କରାଯାଏ। ପ୍ରଥମେ ତୃଣସ୍ୱାର ସେବକ ବଡ଼ା ପ୍ରସ୍ତୁତ କରିବା ପୂର୍ବରୁ କଞ୍ଚା କଦଳୀକୁ ସିଝାଇ ଦେଲା ପରେ ପିଠାସ୍ୱାରକୁ ହସ୍ତାନ୍ତର କରିଥାନ୍ତି। ପିଠାସ୍ୱାର ମାନେ ସେଥିରେ ବିଭିନ୍ନ ପ୍ରକାର ମସଲା ପାତି ମିଶାଇଲା ପରେ ତାକୁ ବଡ଼ା ଆକାର ଦେଇ ଘିଅରେ ଛାଣିଥାନ୍ତି। ଆଉ ଏହିଭଳି ଭାବରେ ବଡ଼ ଦେଉଳରେ କଦଳୀ ବଡ଼ାକୁ ପ୍ରସ୍ତୁତ କରାଯାଇଥାଏ।